ଛତିଶଗଡ଼ ମୁହାଁ ଓଡ଼ିଶାବାସୀ। ଓଡ଼ିଶା ସୀମାରେ ଛତିଶଗଡ଼ ବିଧାୟକଙ୍କ ମନ୍ତ୍ରଣା, ସୀମାନ୍ତ ଅଞ୍ଚଳକୁ ଛତିଶଗଡ଼ରେ ମିଶାଇବା ପାଇଁ କରୁଛନ୍ତି ମସୁଦା। ଏ ହେଉଛି ବରଗଡ଼ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ପାଇକମାଲ ବ୍ଲକର ଚର୍ଦ୍ଦାପାଲି ଗ୍ରାମ ପଞ୍ଚାୟତ, ଯାହା ଛତିଶଗଡ଼ର ସରାଇପାଲି ଜିଲ୍ଲାର ସୀମାକୁ ଛୁଇଁଛି। ଏହି ପଞ୍ଚାୟତଟି ଓଡ଼ିଶା ତଥା ବରଗଡ଼ ଜିଲ୍ଲାର ଅଂଶବିଶେଷ ହୋଇଥିଲେ ହେଁ ଦୀର୍ଘ ଦଶନ୍ଧି ଧରି ଏହା ବିଛନାଞ୍ଚଳ ଭାବରେ ପରିଚିତ। ପଦ୍ମପୁର ସଦର ମହକୁମାକୁ ଚର୍ଦ୍ଦାପାଲିର ଦୂରତା ମାତ୍ର 15 କିମି। ହେଲେ ପଞ୍ଚାୟତର ତିନୋଟି ପଟରେ ଥିବା ନଦୀ ନାଳ ଉକ୍ତ ପଞ୍ଚାୟତକୁ ବର୍ଷର ଅର୍ଦ୍ଧାଧିକ ସମୟ ବିଛିନ୍ନାଞ୍ଚଳ କରି ରଖୁଛି। ସାଧାରଣ ଲୋକଙ୍କ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହେଉନଥିବାରୁ ସମ୍ପୃକ୍ତ ଅଞ୍ଚଳବାସୀ ଏବେ ଛତିଶଗଡ଼ରେ ମିଶିବା ପାଇଁ ଚରମ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ହସ୍ପିଟାଲକେ ଆମେ ଯାଇ ନିପାରବା, ଛୁଆକୁ ଭଲ କରି ଗୋଟେ କଲେଜ ନ ପଢ଼େଇ ନିପାରବା, ଯେନ୍ ଦିନେ ଟଙ୍କିଆ ଚାଉଳକେ ନେଇଗଲେ ବି ଲକ୍ଷ୍ମଣା ପଞ୍ଚାୟତକେ ଗଲେ ଆମେ 30 ଟଙ୍କା ଦେଇକି ଚାଉଳ ଆଣୁଛୁଁ, ତ ଆମେ ଟଙ୍କାଟେ ପୋଛୁଁ ବୋଲି ଯେନ୍ ଗର୍ବ କରୁଛୁଁ ଏଇଟା ବେକାର। ସେଥିଲାଗି ଆମେ ବାଧ୍ୟ ହେଇକିରି ଛତିଶଗଡ଼ ପ୍ରଶାସନକେ ଜଣେଇକିରି ଆମର ସରେପାଲି ବିଧାୟକ କିଷ୍ମଲାଲ ନନ୍ଦକେ ଆମେ ଗୁହାରି କରିଛୁଁ, ସେ ଆସିକରି ଆମର କଥା ଶୁଣିଛନ୍, ଆଉ ତାଙ୍କର କଥାକେ ଆମକୁ ବିଶ୍ୱାସ ଲାଗୁଛେ। ଯବ ତକ୍ ଆମର ଏଇ ଜିନିଷ ସମାଧାନ ନେବା, ତାହେଲେ ଆମେ ଛତିଶଗଡ଼ରେ ମିଶିବା ଲାଗି ତୀବ୍ରତର ଆନ୍ଦୋଳନ କରମୁ। ସେପଟେ ଏନେଇ ସେମାନେ ପଡ଼ୋଶୀ ଛତିଶଗଡ଼ର ସରାଇପାଲି ବିଧାୟକଙ୍କ ସହ ବରାବର ସମ୍ପର୍କରେ ଅଛନ୍ତି। ଏଠାରୁ ବଡ଼ ସମସ୍ୟା, ବଡ଼ ଦୁଃଖ ହେଲା, ନଦୀରେ ଗୋଟେ ବ୍ରିଜ ନାହିଁ ଥିବାର ଦ୍ୱାରା ସମସ୍ତ ପ୍ରକାର ଅସୁବିଧା। କେବଳ ଗୋଟେ ସମସ୍ୟା ସରକାର ସମାଧାନ ଯଦି କରିଦେଲା, ନଦୀରେ ବ୍ରିଜଟେ କରିଦେଲା, ଆମର ଗୁଡ଼ାଏ ସମସ୍ୟା ସମାଧାନ ହେଇଯିବ। ସବୁଦିନିଆ ରାସ୍ତା ନାହିଁ ହେବାର ଦ୍ୱାରା ବର୍ଷର 6 ମାସ ଓଡ଼ିଶା ସାଙ୍ଗରେ ବିଚ୍ଛିନ୍ନ ହୋଇକରି ରହୁଛୁ ଆମେ। ଆଉ ବିଚ୍ଛିନ୍ନ ହୋଇକରି ରହିଲେ ରାତିରେ ଯଦି କୌଣସି ରୋଗୀ ସିରିୟସ୍ ହେଲା, ଗାଡ଼ି ନାହିଁ ମିଳେ, କିମ୍ବା 50 କିଲୋମିଟର 100 କିଲୋମିଟର ବୁଲିକିରି ଡାକ୍ତରଖାନା ଯିବାକୁ ପଡ଼ୁଛେ, ବାଟେ ମରିଯାଉଛନ୍, ସିରିୟସ୍ ହେଇଯାଉଛନ୍, ଯେନ୍ ଜାଗାରେ ଆମକୁ 100 ଟଙ୍କାରେ ଟ୍ରିଟମେଣ୍ଟ ପାଇବାର କଥା 5,000 ଲାଗୁଛି ସେ ଜାଗାରେ, ଏଇଠୁ ଆର ବଡ଼ ଦୁଃଖ କ'ଣ ନେବ। ଏପଟେ ଛତିଶଗଡ଼ର ସରାଇପାଲି ବିଧାୟକ ଚର୍ଦ୍ଦାପାଲିକୁ ଆସି ସେମାନଙ୍କୁ ଛତିଶଗଡ଼ରେ ମିଶାଇବାର ବାଟ ଦେଖାଉଛନ୍ତି। ବିଧାୟକ ଜଣଙ୍କ ଆନ୍ଦୋଳନ କରିବା ପାଇଁ ସ୍ଥାନୀୟ ଅଧିବାସୀଙ୍କୁ ପ୍ରୋତ୍ସାହିତ କରିବା ସହ ତାଙ୍କ ସରକାର ସେମାନଙ୍କୁ ସବୁ ପ୍ରକାର ସହଯୋଗ କରିବାକୁ କୁଆଡ଼େ ପ୍ରତିଶ୍ରୁତି ଦେଇଛନ୍ତି। ସଭାରେ ଏଇଟା ଆଜ୍ଞା ସରାଇପାଲି ବିଧାୟକଙ୍କୁ ଆମେ ଡାକିଛୁଁ, ଆଉ ଆମର ଅଞ୍ଚଳର ଯେନ୍ ଆମର ଅସୁବିଧା ହେଉଛି ରୋଡ଼ ରାସ୍ତା ଏବଂ ବ୍ରିଜର, ତାପରେ ଆମର ସବୁ ଅସୁବିଧା ହେଉଛି ଆଜ୍ଞା, ଆମେ ବାରମ୍ବାର ଜଣାଲା ସତ୍ତ୍ୱେ ବି ସରକାର ଆମର ଓଡ଼ିଶା ସରକାର ଆମର କଥା କି ନାଇଁ ଶୁଣବାର, ଏବଂ ବିଧାୟକଙ୍କୁ ବି ଆମେ ଜଣାଉଛୁଁ, ପ୍ରଶାସନକୁ ବି ଜଣାଉଛୁଁ, କିହେ ବି ଆମର କଥା କି ନାଇଁ ଶୁଣବାର ଆଜ୍ଞା। ବାରମ୍ବାର ସେମାନେ ଆସୁଛନ୍, ଆମର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ ଯେ ନାଇଁ ରୋଡ଼ ରାସ୍ତା ହେଇଯିବା, ତୁମର ବ୍ରିଜ ବି ହେଇଯିବା ବୋଲି ଆସିକରି ନଡ଼ିଆ ବି ଫୁଟେଇ ଦେଉଛନ୍ ଆଜ୍ଞା। ସବ୍ କଲେକ୍ଟର ଆଜ୍ଞା ବି ଆସିଥିଲେ, ନଡ଼ିଆ ଫୁଟାଲେ, ବିଧାୟକ ଆଜ୍ଞା ବି ଥିଲେ, ବାକି ଏନ୍ତା ବାରମ୍ବାର ସେମାନେ ଠକି ଚାଲିଛନ୍ ଆଜ୍ଞା। ସେଥିଲାଗି ଆମେ ଅଞ୍ଚଳବାସୀ ସମସ୍ତେ ନିଷ୍ପତ୍ତି ନେଇଛୁଁ, ଏବଂ ଆମେ ସରାଇପାଲି ବିଧାୟକ ଆଜ୍ଞାକେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଆମକୁ ସରାଇପାଲିରେ ମିଶାଇ ଦେଉ। ଦେଖୁନ୍ ଆଜ୍ଞା, ଧାନର ବି ସମସ୍ୟା ଏତେ, ଆମେ ସଲା 3 ମାସ 4 ମାସ ହେଲାନ ଆମେ ବିକିନି ପାର୍ବା ଧାନ, ଚାଷୀ ଗୁଟେ ସେ ଧାନ ବିକିଲେ ଯେ ସେ ତାର ଗୁଜୁରାଣ ମେଟାବା, ତାର ସମସ୍ୟା ସମାଧାନ କରିବା କେନ୍ ସବୁ ବେଲେ ସେଟା ବି ହେଇନି ପାରୁଛେ, ସମସ୍ତେ ଆଜ୍ଞା ବିରକ୍ତ ହେଇଗଲେ ନ ଓଡ଼ିଶା ନ ରହିକରି କି ନି ରହିକରି କେଁ ଲାଭ, ବେଲେ ଆମେ ଛତିଶଗଡ଼ ନ ମିଶିଯିମୁ, ଆମକୁ ସବୁ ସୁବିଧା ହେଇପାର୍ବା, ଆମକୁ ରୋଡ଼ ରାସ୍ତା ବି ହେବା, ବ୍ରିଜ ବି ହେବା ବୋଲିକରି ଆମେ ବିଧାୟକ ଆଜ୍ଞାକେ ଜଣାଉଛୁ। ଶିକ୍ଷା ସ୍ୱାସ୍ଥ୍ୟ ସଡ଼କ कि बहुत बुरी स्थिति है, इसलिए हम लोग उड़ीसा सरकार में नहीं रहना चाहते, हम लोग यहाँ पे छत्तीसगढ़ सरकार में मिलना चाहते हैं, और उसी के कारण से आज यहाँ पे करीबन जितनी भीड़ आप देख रहे हैं उसी मांग को लेकर के आज यहाँ पे मुझे बुलाया गया। मैं इनकी मांगों को अभी रखा हूँ और मैं उनको आश्वासन दिलाया हूँ कि मैं अपने मुख्यमंत्री से बात करूँगा और मैं खुद उड़ीसा के मुख्यमंत्री से खुद बात करूँगा, क्योंकि ये दो राज्य के दो स्टेट के बीच का मामला है और ये समस्या को हम लोग अभी हल कराएंगे। और मैं तो उनको यहाँ तक बोला हूँ कि आप लोग तब तक यहाँ पे बैठे रहें जब तक उड़ीसा की सरकार जो है ये इन मांगों को पूरा नहीं कर दी। तबे लुहारकोटा चर्दापाली गुंचाडीह गिस्तीडीह अंगरियार प्राय जनसंख्या मोट 4,700 पाखापाखी थिबा बेले प्रशासन केबे एमानको समस्या समाधान करूछि ताहा देखिबा बाकी रहिला। ଓଡ଼ିଶା ଛତିଶଗଡ଼ ସୀମାରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।